ରାମ ରାମ ଭାଇମାନେ। ବର୍ତ୍ତମାନ ଆମର ସେଇ ବହକାଲିଆ ଗୋଷ୍ଠୀ, କିଏ ମୁହଁ ଲୁଚେଇଲେ, କିଏ ଓଢ଼ଣା ପକଉଛି, ଆଉ ଜଣେ କଣରେ ଆସିକି ଶୋଇପଡ଼ିଛି। ଏମାନେ ସବୁ ଟୋକା ନୁହନ୍ତି, ଟୋକାଙ୍କ ନାଁରେ ଗୋଟେ ଗୋଟେ କଳଙ୍କ। ମୁଁ ଗୋଟେ ଏତେ କଷ୍ଟରେ ମୋବାଇଲ, ସୋସିଆଲ ମିଡ଼ିଆରେ ନିଜ ଚେହେରାଟାକୁ ଦେଖାଉଛି, ଏମାନେ ସେମାନେ ଲୁଚଉଛନ୍ତି। ଆମେ କ'ଣ ଚୋରି କରିଛୁ ନା କାହାଠୁ କ'ଣ ଖାଇଛୁ? ହେଲା, ଆମର ସେଇ ଜାଗା, ପୁରୁଣା ଜାଗା। ଆମର ଆଉ କିଛି କାମ ନାହିଁ। ସକାଳୁ ଖାଇକି ପଖାଳ ଏଇଠି ଆସିକି ହେଲା ବସିବୁ। ଆହୁରି ପାଟିଆର ଆସିନାହାନ୍ତି, ଆସିବେ ନା ରେ? ଆପଣ ମାନେ କିଛି କହିବେ କି ଭାଇନା? ଏତୁଲ ଭାଇ, କିଛି କୁହନ୍ତୁ। ସବୁ ସବୁ ବହକାଲିଆ। ମୁଁ ତାଙ୍କୁ କଣ ପଚାରୁଛି କହିବେ ବୋଲି, ସିଏ କହୁଛି ମୁଁ କହିବି ଅଳିଆ, ମୁଁ କହିବି ଧଳା ଆମ୍ବ। ହେଲା ତ, ମାନେ କେହି କାହାଠୁ କମ୍ ବି ନାହାନ୍ତି ଏଠି। କେବଳ ମୁଁ କମଜୋରିଆ ପିଲାଟା, ନିରୀହ ପିଲାଟା। ମୋର ଗୋଟେ ଭିଡ଼ିଓରେ ଦେଖିଥିବେ, ସେ ପଖାଳ ଛଡ଼ା ମୁଁ ଆଉ କିଛି ଖାଇପାରୁନି। ପଇସା ପତ୍ର ତ ନାହିଁ, କ'ଣ ଖାଇବୁ? ବର୍ଷା ସିଜିନି ଏବେ। ବର୍ତ୍ତମାନ ରୋଡ ତ ଦେଖୁଛ, ରୋଡ, ଘର ବାଟ। ଆଦିବାସୀଠୁ ଆଉ ଟିକେ, ଆଦିବାସୀ ଲୋକ ଆଉ ଟିକେ ଭଲରେ ବଞ୍ଚି। ଆମ ଗାଁରେ ଏତେ ଖତରନାକ ପରିସ୍ଥିତି ହେଲା। ଆଉ ଆମର ପୁଣି ନଈ ବଢି ଆସିଲାଣି। ନଈ ଆଡେ ଯିବି, ଗୋଟେ ଭିଡ଼ିଓ ବନେଇବାର ଅଛି। ଆମର ଗାଁ ଗଣ୍ଡା ସବୁ ବୁଡ଼ିଯିବ ନଈରେ, ଆମେ ଚୋପା ଖାଇବୁ। ତମେ ସବୁ ଟାଉନରେ ଏନ୍ଜୟ କର। ଆମକୁ ପୁଣି ପୁଡ଼ିଆ ପୁଡ଼ିଆ ଖାଇବାକୁ ପଇସା ଦବା କଥା ନା ନାଇଁ? ମେସେଜରେ ପଠେଇବା କଥା ନା ନାଇଁ ଫୋନ ପେରେ? ହଉ ହଉ, ସେ ସେ ସେତିକି ଥାଉ, ସେତିକି ଥାଉ। ଭିଡ଼ିଓ ବହୁତ ବଢ଼ିଆ ହେଇଗଲା, ଆଉ କିଛି ନାହିଁ ଦେଖିବା ପାଇଁ। ନେକ୍ସଟ ଭିଡ଼ିଓ ପୁଣି ନଈ, ନୂଆ ନଈ ତୁଠରେ ଆମ ଗହିର ସବୁ ବୁଡ଼ି ଯାଇଛି, କେମିତି ଦେଖିବ? ଦେଖିଲେ କାନ୍ଦିବ।